ବାପ ରେ ବାପ, କେତେ ସୁନା ଆମ ଜୀବନ କାଳ ମଧ୍ୟରେ ଦେଖିନଥିଲୁ। କି ଚକ୍ ଚକ୍ ମାରୁଥିଲା ସେ ସୁନା, ଆଖି ଝଲସି ଯାଉଥିଲା। କେବଳ ସେତିକି ନୁହେଁ, ହୀରା ନୀରା କେବଳ ପଢ଼ିଥିଲୁ, ଆଜି ସେ ସବୁ ନଜରରେ ପଡ଼ିଲା। କ'ଣ କ'ଣ ଦେଖିଲୁ ତାହା ତ କହିବୁ ନାହିଁ, କିନ୍ତୁ ଆମେ ପୁରା ତାଟକା ହୋଇଗଲୁ। ଏହା ଥିଲା ରତ୍ନଭଣ୍ଡାର କମିଟିର ଜଣେ ସଦସ୍ୟଙ୍କ କଥା। ରତ୍ନଭଣ୍ଡାରକୁ ଯାଇଥିବା 11 ଜଣିଆ କମିଟି ମଧ୍ୟରୁ ଜନୈକ ସଦସ୍ୟ ଭିତର ରତ୍ନଭଣ୍ଡାର ସ୍ଥିତି ନେଇ ବଖାଣିଥିଲେ ଅଭିଜ୍ଞତା। ଭିତର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ଓ ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ପାଇଁ ସରକାରୀ ନିଷ୍ପତ୍ତି ଅନୁଯାୟୀ ଚାଲିଛି। ଆଜି 11 ଜଣିଆ କମିଟି ଭିତର ରତ୍ନଭଣ୍ଡାରକୁ ଯାଇଥିଲେ। ରତ୍ନଭଣ୍ଡାରରେ 3ଟି କାଠ ଆଲମାରୀ, ଗୋଟିଏ ଲୁହା ଆଲମାରୀ ଓ ଗୋଟିଏ ଲୁହା ସିନ୍ଦୁକ ଠାବ କରାଯାଇଥିଲା। ସେଥିରେ ଅନେକ ଅଳଙ୍କାର ରହିଥିଲା। ସେ ସବୁ ଅଳଙ୍କାରକୁ ବାହାର କରାଗଲା। ଅଳଙ୍କାର ଭିତରେ ଏକାଧିକ ମୁକୁଟ ରହିଥିଲା। ସେ ସବୁ ରାଜା ରାଜୁଡ଼ାଙ୍କ ମୁକୁଟ ବୋଲି ବାରି ହୋଇ ପଡ଼ୁଥିଲା। କିଛି ମୁକୁଟରେ ତ ରତ୍ନପଥର ବି ଲାଗିଛି। ଏହା ବ୍ୟତୀତ କିଛି ରତ୍ନପଥର ସ୍ଥାନାନ୍ତର କରାଯାଇଛି, ଯେଉଁ ରତ୍ନ କେବେ ଦେଖିନଥିବା ସେ କହିଥିଲେ। ଏତେ ମୁକୁଟ ଓ ଅଳଙ୍କାର ଏବଂ ରତ୍ନପଥରକୁ ଅତି ସାବଧାନତାର ସହ ବୁହାଯାଇଥିଲା। ପ୍ରତିଟି ଅଳଙ୍କାରକୁ ଅତି ସତର୍କତାର ସହ ନେଇ ରଖାଯାଇଥିଲା ଖଟସେ ଚକରେ। ସେଠାରେ ରଖିବା ବେଳେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଖିକୁ ଚକିତ କରିଦେବା ଭଳି ଏକ ରତ୍ନପଥର ଥିବା ଟିମ୍ ସଦସ୍ୟ ଦେଖିଛନ୍ତି। ଭିତର ରତ୍ନ ଭଣ୍ଡାରରେ ଥିବା ଅନେକ ରତ୍ନ ଜାଣିବା ବି କଷ୍ଟକର ହୋଇଛି। ଏସବୁ ଗଣତି ଓ ମଣତି ବେଳେ ଯାଞ୍ଚ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ତେବେ ଏହି ଯାଞ୍ଚ ବେଳେ ରତ୍ନ ଭଣ୍ଡାରର ମରାମତି ଆବଶ୍ୟକ ଥିବା କମିଟି ସଦସ୍ୟ କହିଛନ୍ତି। ଏକ ସମୟରେ ଭିତର ଓ ବାହାର ରତ୍ନ ଭଣ୍ଡାର ମରାମତି କରିବ ବୋଲି ଧାର୍ଯ୍ୟ ହୋଇଛି। ଏହି ଦାୟିତ୍ୱ ଏଏସ୍ଆଇକୁ ଦିଆଯାଇଛି। ଶ୍ରୀମନ୍ଦିର ବୈଷୟିକ କମିଟି ଉପସ୍ଥିତିରେ ଏହି ମରାମତି କରାଯିବ ବୋଲି ସୂଚନା ମିଳିଛି। ଦେଖାଯାଉ ରତ୍ନ ଭଣ୍ଡାରର ମରାମତି କାମ କେବେ ଆରମ୍ଭ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ପ୍ରତାପେଶ୍ୱର ଶତପଥୀ ଓ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ, ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।